ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 1 ଟଙ୍କା ସ୍ମାରକ ବା କମେମୋରେଟିଭ୍ ଷ୍ଟିଲ୍ ମୁଦ୍ରା ବିଷୟରେ। ଏହା 1994 ମସିହା ଠାରୁ 2010 ମସିହା ପର୍ଯ୍ୟନ୍ତ ଜାରି କରାଯାଇଥିବା ମୁଦ୍ରା, ଯାହାକି ଏହା ଏଫ୍ଏସ୍ଏସ୍ ମେଟାଲରେ ତିଆରି ମୁଦ୍ରା। ମୁଁ ଏହା ବିଷୟରେ ଆପଣମାନଙ୍କ ପାଇଁ ଖୁବ୍ ଶୀଘ୍ର ଭିଡ଼ିଓ ନେଇକରି ଆସିବି ବୋଲି କହିଥିଲି, ଯାହାକି ମୋର ଆଗରୁ ଯାଇଥିବା most valuable 1 rupees commemorative coin list ଭିଡ଼ିଓରେ। ଯଦି ଏହି ଭିଡ଼ିଓକୁ ଆପଣମାନେ ଦେଖିନଥିବେ, ତାହେଲେ ପ୍ଲେ ଲିଷ୍ଟକୁ ଯାଇ ମୋର ଏହି ଭିଡ଼ିଓକୁ ଦେଖିପାରିବେ। ଏହି ଭିଡ଼ିଓରେ ରିପବ୍ଲିକ୍ ଇଣ୍ଡିଆର ସମସ୍ତ 1 ଟଙ୍କିଆ କପର ଓ କପର ନିକେଲ ସ୍ମାରକ ମୁଦ୍ରାର ଦାମ ଓ ନଲେଜ ସମ୍ବନ୍ଧରେ କୁହାଯାଇଅଛି। ତାହେଲେ ଆସନ୍ତୁ, ଆଜିର 1 ଟଙ୍କାର ଷ୍ଟିଲ୍ ସ୍ମାରକ ମୁଦ୍ରା ବିଷୟରେ ଜାଣିନେବା। ଏହା ହେଉଛି ନଅ ଗୋଟି ସ୍ମାରକ ମୁଦ୍ରା। ଏହା ଆପଣମାନଙ୍କ ପାଖରେ ଅଛି କି? ଏହା ଭଲ ଭାବରେ ଥରେ ଦେଖି ନିଅନ୍ତୁ। ଏହା ଭିତରେ କିଛି ମୁଦ୍ରାର ଦାମ ଅଧିକ ଥିଲାବେଳେ ଏହା ଆଗକୁ ଆହୁରି ବଢ଼ିବ। ଏବେ ବି ଏହିସବୁ ମୁଦ୍ରା ବଜାରରେ ଦେଖିବାକୁ ମିଳୁଛି। ଏହା ଧୀରେ ଧୀରେ ମାର୍କେଟରୁ କମ୍ ହେବାକୁ ଲାଗୁଛି। ହଁ ତ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ସୁଶାନ୍ତ କୁମାର ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି ମୋର ଏଇ ଓଡ଼ିଆ ମାଇ କଏନ୍ କଲେକ୍ସନ୍ ଚ୍ୟାନେଲରେ। ଆପଣମାନେ ଦେଖୁଛନ୍ତି ଓଡ଼ିଆ ମାଇ କଏନ୍ କଲେକ୍ସନ୍। ଆଜିର ବିଷୟବସ୍ତୁର ନଲେଜ ଜାଣିବା ପୂର୍ବରୁ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ବେଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତା ସହିତ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓରେ ସବା ଶେଷରେ କମେଣ୍ଟ ଦ୍ୱାରା ମତାମତ ଦିଅନ୍ତୁ। ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା 1 ଟଙ୍କା ସ୍ମାରକ ଷ୍ଟିଲ୍ ମୁଦ୍ରା ବିଷୟରେ। ଏହା 1994 ମସିହା ଠାରୁ 2010 ମସିହା ପର୍ଯ୍ୟନ୍ତ ଜାରି ହୋଇଥିବା ମୁଦ୍ରା। ପ୍ରଥମେ ଜାଣିନେବା 1994 ମସିହାର ମୁଦ୍ରା, ଯାହାକି International Year of the Family ଥିମ୍ରେ ଜାରି କରାଯାଇଥିବା ମୁଦ୍ରା। ଏହା ହେଉଛି 1994 ମସିହାର ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ the ଫ୍ୟାମିଲିର ଏଫ୍ଏସ୍ଏସ୍ ମୁଦ୍ରା। ଆସନ୍ତୁ ଏହାର ବେସିକ୍ ସମ୍ବନ୍ଧରେ ଜାଣିନେବା। Issue India, period Republic, type circulating commemorative coin, year 1994, value 1 rupee, currency rupee, metal ferritic stainless steel, weight 4.85 gram, size 25 mm, thickness 1.4 mm, shape round, edge plain, mint mark Noida and Bombay. ଆଉ ଏହାର ଓଭର ସାଇଡ଼୍ରେ ଅଶୋକ ଲାଇନ୍ କ୍ୟାପିଟାଲ ଥିବାବେଳେ ଏହାର ତଳେ ସତ୍ୟମେବ ଜୟତେ ଆଉ ଏହାର ତଳେ ୱାନ୍ ଡିନୋମିନେସନ୍ ଇଂରାଜୀ ଅଙ୍କରେ ଲେଖାଯାଇଅଛି। ଆଉ ଓଭର୍ସର ଦୁଇ ପାର୍ଶ୍ୱରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଭାରତ ଓ ରୁପେୟା ହିନ୍ଦୀରେ ଲେଖା ଥିବାବେଳେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଇଣ୍ଡିଆ ଓ ରୁପି ଇଂରାଜୀରେ ଲେଖା ଅଛି। ଏହାପରେ ରିଭର୍ସ ସାଇଡ଼୍ ମଧ୍ୟ ଭାଗରେ ଏକ ଗୋଲାକାର ପରିଧି ମଧ୍ୟରେ ଗୋଟେ ପରିବାରର ଚିତ୍ରକୁ ଦର୍ଶାଯାଇଅଛି। ଆଉ ଏହାର ଦୁଇ ପାର୍ଶ୍ୱରେ left hand side International Year of the Family ଇଂରାଜୀରେ ଓ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଅନ୍ତରାଷ୍ଟ୍ରୀୟ ପରିବାର ବର୍ଷ ହିନ୍ଦୀରେ ଲେଖା ଅଛି। ତାପରେ ଏହାର ତଳ ଭାଗରେ ମିଣ୍ଟିଂ ଇୟର୍ 1994 ଥିବାବେଳେ ଏହାର ତଳେ ମିଣ୍ଟ ମାର୍କ, ଯାହାକି ବମ୍ବେ ଏବଂ ନୋଇଡ଼ା। ଏହା ଦୁଇଟି ମିଣ୍ଟରେ ତିଆରି କରାଯାଇଥିବା ମୁଦ୍ରା। ଏଇଠି କହି ରଖେ, ଏହିପରି ସବୁ ମୁଦ୍ରାର ବେସିକ୍ ଓ ଓଭର୍ସ ସମାନ ଅଟେ। ତେଣୁ ଏହାପରେ ବେସିକ୍ ଓ ଓଭର୍ସ ବିଷୟରେ କଥା ନ ହୋଇ ରିଭର୍ସ ଓ ପ୍ରାଇସ୍ ବିଷୟରେ ସିଧାସିଧି କଥା ହେବା। ତାହେଲେ ଏଇ 1994 ମସିହାର ମୁଦ୍ରା, ଯାହାକି ଦୁଇଟି ମିଣ୍ଟରେ ଜାରି କରାଯାଇଥିଲା, ବମ୍ବେ ଏବଂ ନୋଇଡ଼ା। ବମ୍ବେ ମିଣ୍ଟର ମୁଦ୍ରା ସ୍କେୟାର ଥିବାବେଳେ ଏହାର ଦାମ ୟୁଏନ୍ସି କଣ୍ଡିସନରେ 50 ଟଙ୍କା। ଆଉ ନୋଇଡ଼ା ମିଣ୍ଟର କଏନ୍ ରେୟାର କ୍ୟାଟେଗୋରୀରେ ଆସୁଥିଲା ବେଳେ ଏହାର ଦାମ ୟୁଏନ୍ସି କଣ୍ଡିସନରେ 1000 ଟଙ୍କା ଅଟେ। ଏହା ଥିଲା ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ the ଫ୍ୟାମିଲିର ମୁଦ୍ରା। ଏହାପରେ ଏହାର ପରବର୍ତ୍ତୀ ମୁଦ୍ରା 1995 ମସିହାର ଏଇଟ୍ଥ ୱାର୍ଲଡ ତାମିଲ କନଫରେନ୍ସ ସନ୍ତ ତିରୁବଲ୍ଲୁୱର ଥିମ୍ର ମୁଦ୍ରା। ଏହା ମଧ୍ୟ ଏଫ୍ଏସ୍ଏସ୍ର ମୁଦ୍ରା ଓ ଏହାର ଓଭର୍ସ ମଧ୍ୟ ଅନ୍ୟ ମୁଦ୍ରା ପରି ସମାନ। ଆଉ ବାକି ରିଭର୍ସ ସାଇଡ଼୍ରେ ମଧ୍ୟଭାଗରେ ସନ୍ତ ତିରୁବଲ୍ଲୁୱରଙ୍କର ଫଟୋଚିତ୍ର ଆଉ ଏହାର ଦୁଇ ପାର୍ଶ୍ୱରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଠୁଆ ବିଶ୍ୱ ତାମିଲ ସମ୍ମିଳନୀ ସନ୍ତ ତିରୁବଲ୍ଲୁୱର ହିନ୍ଦୀରେ ଓ right hand side Eighth World Tamil Conference ସନ୍ତ ତିରୁବଲ୍ଲୁୱର ଇଂରାଜୀରେ ଲେଖା ଅଛି। ଆଉ ତଳ ଭାଗରେ ମୁଦ୍ରା ତିଆରିର ବର୍ଷ 1995 ଓ ଏହାର ତଳେ ମିଣ୍ଟ ମାର୍କ। ଏହା ତିନୋଟି ମିଣ୍ଟରେ ତିଆରି ହୋଇଥିଲା, ଯାହାକି ବମ୍ବେ, ହାଇଦ୍ରାବାଦ ଓ ନୋଇଡ଼ା ମିଣ୍ଟ। ବମ୍ବେ କମନ୍ ମୁଦ୍ରା ଅଟେ। ଏହାର ଦାମ ୟୁଏନ୍ସି କଣ୍ଡିସନରେ 30 ଟଙ୍କା। ହାଇଦ୍ରାବାଦ ଓ ନୋଇଡା ମିଣ୍ଟର ମୁଦ୍ରା ସ୍କେୟାର୍ସ ଅଟେ। ହାଇଦ୍ରାବାଦ ମିଣ୍ଟ କଏନ୍ ୟୁଏନ୍ସି କଣ୍ଡିସନର ଦାମ 50 ଟଙ୍କା। ବାକି ନୋଇଡା ମିଣ୍ଟ ମୁଦ୍ରା ୟୁଏନ୍ସି କଣ୍ଡିସନର ଦାମ 100 ଟଙ୍କା। ଏହା ଥିଲା ସନ୍ଥ ତିରୁବଲୁଆର ମୁଦ୍ରାର ବିଷୟରେ। ତାହେଲେ ଆସନ୍ତୁ, ଏହାପରେ ପରବର୍ତ୍ତୀ ମୁଦ୍ରା ବିଷୟରେ ଜାଣିନେବା। ଏହା ହେଉଛି 1997 ମସିହାର ସେଲୁଲାର ଜେଲ୍ ଥିମ୍ର ଜାରି ହୋଇଥିବା ମୁଦ୍ରା। ଏହା ମଧ୍ୟ ଅନ୍ୟ ମୁଦ୍ରା ପରି ସମାନ ଅଟେ। ଏହାର ରିଭର୍ସ ସାଇଡ଼୍ରେ ମଧ୍ୟଭାଗରେ ସେଲୁଲାର ଜେଲ୍ର ଚିତ୍ର ଅବସ୍ଥିତ ଅଛି, ଯାହାକି ଏହା ଆଣ୍ଡାମାନ ଆଣ୍ଡ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ ଅଛି। ଏହା ବ୍ରିଟିଶ ଶାସନ କାଳରେ ଏହାକୁ କାଲାପାନି ସଜା ବା ବ୍ଲାକ୍ ୱାଟର ଦଣ୍ଡ ଦିଆଯାଉଥିବା କୁହାଯାଉଥିଲା। ଆଉ ଏହାର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ହିନ୍ଦୀରେ ସେଲୁଲାର ଜେଲ୍ ପୋର୍ଟ ବ୍ଲେୟର ଓ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ସେଲୁଲାର ଜେଲ୍ ପୋର୍ଟ ବ୍ଲେୟର ଇଂରାଜୀରେ ଲେଖା ଅଛି। ଆଉ ତଳ ଭାଗରେ ମିଣ୍ଟିଂ ଇୟର 1997, ଏହାର ତଳେ ମିଣ୍ଟ ମାର୍କ। ଏହା ଆମ ଦେଶରେ ଚାରୋଟି ମିଣ୍ଟରେ ଜାରି କରାଯାଇଥିବା ମୁଦ୍ରା, ଯାହାକି ବମ୍ବେ, କାଲକାଟା, ହାଇଦ୍ରାବାଦ ଓ ନୋଇଡା ମିଣ୍ଟ। ବମ୍ବେ ଓ କାଲକାଟା କମନ୍ ମୁଦ୍ରା ଅଟେ। ଏହାର ଦାମ ୟୁଏନ୍ସି କଣ୍ଡିସନରେ 20 ଟଙ୍କା। ଆଉ ବାକି ହାଇଦ୍ରାବାଦ ଓ ନୋଇଡା ମିଣ୍ଟର ମୁଦ୍ରା ସ୍କେୟାର୍ସ କ୍ୟାଟେଗୋରୀରେ ଆସୁଥିଲା ବେଳେ ହାଇଦ୍ରାବାଦ ମିଣ୍ଟ ୟୁଏନ୍ସି କଣ୍ଡିସନର ଦାମ 50 ଟଙ୍କା ଓ ନୋଇଡା ମିଣ୍ଟ କଏନ୍ ୟୁଏନ୍ସି କଣ୍ଡିସନର ଦାମ 80 ଟଙ୍କା। ଏହା ଥିଲା ସେଲୁଲାର ଜେଲ୍ ଥିମ୍ର ମୁଦ୍ରା। ଏହାପରେ ଏହା ଆଗକୁ ଆସୁଥିବା ମୁଦ୍ରା, ଏହା 1999 ମସିହାର ଜାରି କରାଯାଇଥିବା ମୁଦ୍ରା। ଏହା ମଧ୍ୟ ଏଫ୍ଏସ୍ଏସ୍ ମୁଦ୍ରା ଅଟେ। ଏହାର ଥିମ୍ ହେଲା ସନ୍ଥ ଦାନେଶ୍ୱର। ଏହାର ରିଭର୍ସ ସାଇଡ଼୍ ହେଲା ରିଭର୍ସର ମଧ୍ୟଭାଗରେ ସନ୍ଥ ଦାନେଶ୍ୱରଙ୍କର ଫଟୋଚିତ୍ର। ଆଉ ଏହାର ରାଉଣ୍ଡ ସାର୍କୁଲାରରେ ସନ୍ଥ ଦାନେଶ୍ୱର ହିନ୍ଦୀରେ ଓ ସନ୍ଥ ଦାନେଶ୍ୱର 1274ରୁ 1296 ଏଡି ଲେଖା ଅଛି। ତଳ ଭାଗରେ ମିଣ୍ଟିଂ ଇୟର 1999 ଥିବାବେଳେ ଏହାର ତଳେ ମିଣ୍ଟ ମାର୍କ। ଏହା ତିନୋଟି ମିଣ୍ଟର ତିଆରି ହୋଇଥିବା ମୁଦ୍ରା ବମ୍ବେ, କାଲକାଟା ଓ ନୋଇଡା ମିଣ୍ଟ ଅଟେ। ତିନୋଟି ଯାକ ମିଣ୍ଟର କଏନ୍ କମନ୍ ଅଟେ। ଏହାର ଦାମ ୟୁଏନ୍ସି କଣ୍ଡିସନରେ ବମ୍ବେ 30 ଟଙ୍କା, କାଲକାଟା 80 ଟଙ୍କା ଓ ନୋଇଡା ମିଣ୍ଟ 50 ଟଙ୍କା ଅଟେ। ଏହା ଥିଲା 1999 ମସିହାର ସନ୍ଥ ଦାନେଶ୍ୱର ଥିମ୍ର ଜାରି କରାଯାଇଥିବା ମୁଦ୍ରା। ପରବର୍ତ୍ତୀ ମୁଦ୍ରା, ଯାହାକି ଏହା 2002 ମସିହାରେ ଆସିଥିଲା। ଏହା ଲୋକନାୟକ ଜୟପ୍ରକାଶ ନାରାୟଣ ଥିମ୍ର ମୁଦ୍ରା। ଏହାର ଓଭର ସାଇଡ଼୍ ଅନ୍ୟ ମୁଦ୍ରା ପରି ସମାନ ଅଟେ। ଏହାର ରିଭର୍ସ ସାଇଡ଼୍ର ମଧ୍ୟଭାଗରେ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କର ଫଟୋ ଚିତ୍ରକୁ ଦର୍ଶାଯାଇଅଛି। ଆଉ ଏହାର ଦୁଇ ପାର୍ଶ୍ୱରେ ବାମ ପଟରେ ଲୋକନାୟକ ଜୟପ୍ରକାଶ ନାରାୟଣ ଜନ୍ମଶତୀ ହିନ୍ଦୀରେ ଓ ଡାହାଣ ପଟରେ ଲୋକନାୟକ ଜୟପ୍ରକାଶ ନାରାୟଣ ସେଣ୍ଟେନାରୀ ଇଂରାଜୀରେ ଲେଖା ଅଛି। ଆଉ ତଳ ଭାଗରେ ମିଣ୍ଟିଂ ଇୟର 2002, ଏହାର ତଳେ ମିଣ୍ଟ ମାର୍କ। ଯାହାକି ଏହା ତିନୋଟି ମିଣ୍ଟରେ ଜାରି କରାଯାଇଥିବା ମୁଦ୍ରା। ଏହା ବମ୍ବେ, କାଲକାଟା ଓ ହାଇଦ୍ରାବାଦ ମିଣ୍ଟ। ବମ୍ବେ ଓ ହାଇଦ୍ରାବାଦ ମିଣ୍ଟର ମୁଦ୍ରା କମନ୍ କଏନ୍। ଏହାର ଦାମ ୟୁଏନ୍ସି କଣ୍ଡିସନର ମାତ୍ର 30 ଟଙ୍କା। ଆଉ କାଲକାଟା ମିଣ୍ଟର ମୁଦ୍ରା ଭେରି ରେୟାର କ୍ୟାଟେଗୋରୀରେ ଆସୁଥିଲା ବେଳେ ଏହାର ଦାମ ୟୁଏନ୍ସି କଣ୍ଡିସନରେ 1500 ଟଙ୍କା, ଅଧିକ ହୋଇପାରେ। ଏହା ଥିଲା ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ଥିମ୍ର ମୁଦ୍ରା। ଏହାପରେ ଏ ଯେଉଁ ମୁଦ୍ରା ଅଛି, ଏହା 2003 ମସିହାରେ ବୀର ଦୁର୍ଗା ଦାସ ଥିମ୍ର ମୁଦ୍ରା। ଏହା ମଧ୍ୟ ଏଫ୍ଏସ୍ଏସ୍ ମେଟାଲର କଏନ୍। ଆଉ ଏହାର ଓଭର ସାଇଡ଼୍ ମଧ୍ୟ ଅନ୍ୟ ମୁଦ୍ରା ପରି ସମାନ ଅଟେ। ଆଉ ଏହାର ପଛପଟ ବା ରିଭର୍ସ ସାଇଡ଼୍, ରିଭର୍ସ ସାଇଡ଼୍ର ମଧ୍ୟଭାଗରେ ବୀର ଦୁର୍ଗା ଦାସଙ୍କର ଚିତ୍ର, ବାମ ପଟରେ ବୀର ଦୁର୍ଗା ଦାସ ହିନ୍ଦୀରେ ଓ ଡାହାଣ ପଟରେ ବୀର ଦୁର୍ଗା ଦାସ 1638ରୁ 1718 ଲେଖା ଅଛି। ଆଉ ବୀର ଦୁର୍ଗା ଦାସଙ୍କର ତଳ ଭାଗରେ ମିଣ୍ଟିଂ ଇୟର 2003, ଏହାର ତଳେ ମିଣ୍ଟ ମାର୍କ ଦର୍ଶାଯାଇଅଛି। ଏହା ଦୁଇ ଗୋଟି ମିଣ୍ଟର ତିଆରି ମୁଦ୍ରା। ଏହା ବମ୍ବେ ଓ ହାଇଦ୍ରାବାଦ ମିଣ୍ଟ। ଏହା ବମ୍ବେ ମିଣ୍ଟର କଏନ୍ ଏକ୍ସଟ୍ରିମ୍ ରେୟାର କଏନ୍ ଅଟେ। ଏହା ଦାମ ୟୁଏନ୍ସି କଣ୍ଡିସନରେ 3000 ଟଙ୍କା ମଧ୍ୟରେ ଥିବାବେଳେ ହାଇଦ୍ରାବାଦ ମିଣ୍ଟର କଏନ୍ ସ୍କେୟାର ଅଟେ। ଏହାର ଦାମ ୟୁଏନ୍ସି କଣ୍ଡିସନର 400 ଟଙ୍କା। ଏହା ଥିଲା 2003 ମସିହାର ବୀର ଦୁର୍ଗାଦାସଙ୍କ ମୁଦ୍ରା। ଏହାପରେ ଆସନ୍ତୁ ଜାଣିନେବା ଆଉ ଗୋଟିଏ ମୁଦ୍ରା। ଏହା ମଧ୍ୟ 2003 ମସିହାର ଏଫ୍ଏସ୍ଏସ୍ ମେଟାଲର ଜାରି କରାଯାଇଥିବା ମୁଦ୍ରା। ଏହାର ଥିମ୍ ହେଲା ମହାରାଣା ପ୍ରତାପ। ଏହା ମଧ୍ୟ ଅନ୍ୟ ମୁଦ୍ରା ପରି ସମାନ ଅଟେ। ଏହାର ରିଭର୍ସ ସାଇଡ଼୍ରେ ମଧ୍ୟଭାଗରେ ମହାରାଣା ପ୍ରତାପଙ୍କର ଫଟୋ ଚିତ୍ରିତ କରାଯାଇଅଛି। ଏହାର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମହାରାଣା ପ୍ରତାପ ହିନ୍ଦୀରେ ଲେଖା ଥିବା ବେଳେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମହାରାଣା ପ୍ରତାପ 1540ରୁ 1597 ମସିହା ଇଂରାଜୀରେ ଲେଖା ଅଛି। ତଳ ଭାଗରେ 2003 ମିଣ୍ଟିଂ ଇୟର୍ ଥିବାବେଳେ ଏହାର ତଳେ ମିଣ୍ଟ ମାର୍କ। ଏହା ଦୁଇ ଗୋଟି ମିଣ୍ଟରେ ଜାରି ହୋଇଥିଲା, ବମ୍ବେ ଓ ହାଇଦ୍ରାବାଦ ମିଣ୍ଟରେ। ହାଇଦ୍ରାବାଦ ମିଣ୍ଟ ମୁଦ୍ରା ୟୁଏନ୍ସି କଣ୍ଡିସନର ଦାମ ହେଲା 80 ଟଙ୍କା। ଆଉ ବମ୍ବେ ମିଣ୍ଟ କଏନ୍ ସ୍କେୟାରରୁ ରେୟାର ହେବାକୁ ଯାଉଛି। ବମ୍ବେ ମିଣ୍ଟ କଏନ୍ ୟୁଏନ୍ସି କଣ୍ଡିସନର ଦାମ ହେଲା 600 ଟଙ୍କା। ଏହା ଥିଲା ମହାରାଣା ପ୍ରତାପ ଥିମ୍ର ମୁଦ୍ରା। ତାପରେ ଚାଲନ୍ତୁ ଜାଣିନେବା 2004 ମସିହାରେ ଜାରି କରାଯାଇଥିବା 150 years of India Post ଥିମ୍ର ମୁଦ୍ରା। ଏହାର ଓବର୍ସ ମଧ୍ୟ ସମାନ ଅଟେ। ରିଭର୍ସ ସାଇଡ଼୍ରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଭାରତୀୟ ଡାକ ହିନ୍ଦୀରେ ଓ ଇଣ୍ଡିଆ ପୋଷ୍ଟ ଇଂରାଜୀରେ ଲେଖାଥିବା ବେଳେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଇଣ୍ଡିଆ ପୋଷ୍ଟର ଲୋଗୋକୁ ଦର୍ଶାଯାଇଅଛି। ମଧ୍ୟଭାଗରେ 150 ବର୍ଷ ଭାରତୀୟ ଡାକ ସେବାର ପୂର୍ତ୍ତିକୁ 150 ଓ ବର୍ଷ ହିନ୍ଦୀରେ ଆଉ ଇୟର୍ ଇଂରାଜୀରେ ଦର୍ଶାଯାଇଅଛି। ଏହାର ତଳେ ମିଣ୍ଟିଂ ଇୟର୍ 2004 ଆଉ ଏହାର ତଳେ ମିଣ୍ଟ ମାର୍କ, ଯାହାକି ନୋ ମିଣ୍ଟ ମାର୍କ। ଏହା କାଲକାଟା ମିଣ୍ଟ। ଏହା ସିଙ୍ଗଲ ମିଣ୍ଟର କଏନ୍। ଏହା ସ୍କେୟାର କଏନ୍ ଅଟେ। ଏହାର ଦାମ ୟୁଏନ୍ସି କଣ୍ଡିସନରେ 150 ଟଙ୍କା। ଏହା ଥିଲା ଇଣ୍ଡିଆ ପୋଷ୍ଟ 150 ଇୟର୍ସର ମୁଦ୍ରା। ବାକି ସବା ଶେଷରେ ଏହା ହେଉଛି 2010 ମସିହାରେ ଜାରି କରାଯାଇଥିବା ମୁଦ୍ରା। ଏହା reserve bank of India platinum jubilee ଥିମ୍ର FSS ମୁଦ୍ରା। ଏହାର ରିଭର୍ସ ବିଷୟରେ ଜାଣିନେବା। ରିଭର୍ସର ମଧ୍ୟଭାଗରେ ଭାରତୀୟ ରିଜର୍ଭ ବ୍ୟାଙ୍କର ଲୋଗୋକୁ ଦର୍ଶାଯାଇଥିଲା ବେଳେ ବାମ ପଟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ହିନ୍ଦୀରେ ଓ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଇଂରାଜୀରେ ଡାହାଣ ପଟରେ ଲେଖା ଅଛି। ରିଜର୍ଭ ବ୍ୟାଙ୍କ ଲୋଗୋର ତଳ ପଟରେ ପ୍ଲାଟିନମ୍ ଜୁବଲି ହିନ୍ଦୀ ଓ ଇଂରାଜୀରେ ଲେଖା ଅଛି। ଏହାର ତଳେ ମିଣ୍ଟିଂ ଇୟର୍ 1935ରୁ 2010। ଏହାର ତଳେ ମିଣ୍ଟ ମାର୍କ। ଏହା କେବଳ ଗୋଟିଏ ମିଣ୍ଟରେ ତିଆରି ହୋଇଥିଲା। ଏହା ସିଙ୍ଗଲ ମିଣ୍ଟର ମୁଦ୍ରା, ହାଇଦ୍ରାବାଦ ମିଣ୍ଟ। ଏହା କମନ୍ ମୁଦ୍ରା ଅଟେ। ଏହା ସିଙ୍ଗଲ ମିଣ୍ଟ ମୁଦ୍ରା ଥିବାବେଳେ ମଧ୍ୟ ଏହା ବହୁତ ମାତ୍ରାରେ ମିଣ୍ଟେଜ୍ ହୋଇଥିଲା। ଏହା ଆଜି ବି ମାର୍କେଟରେ ବହୁତ ମାତ୍ରାରେ ଦେଖିବାକୁ ମିଳେ। ଏହାର ୟୁଏନ୍ସି କଣ୍ଡିସନର ଦାମ 10 ଟଙ୍କାରୁ 20 ଟଙ୍କା ମଧ୍ୟରେ। ଏହା ଥିଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଦ୍ରା। ହଁ ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର 1 ଟଙ୍କିଆ ସ୍ମାରକ ଏଫ୍ଏସ୍ଏସ୍ ମେଟାଲର ନଅ ଗୋଟି ମୁଦ୍ରା। ଏହାର ଦାମ ଆଗକୁ ଆହୁରି ବଢ଼ିବ। ଏହା କିପରି ଆପଣମାନଙ୍କୁ ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ଲେଖିକରି ଜଣାନ୍ତୁ। ଆଉ ବାକି ସବୁ ଆପଣମାନଙ୍କର କାମ କ'ଣ, ଆପଣମାନେ ଜାଣିଛନ୍ତି। ଲାଇକ୍, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିନେବେ। ଏହାଦ୍ୱାରା ଆପଣମାନେ ମୋର ଆଗକୁ ଆସୁଥିବା ଭିଡ଼ିଓ ସବୁ ନୋଟିଫିକେସନ୍ ମାଧ୍ୟମରେ ଦେଖିପାରିବେ। ତାହେଲେ ଆଜି ପାଇଁ ରହୁଛି। ରହିବା ପୂର୍ବରୁ ଆପଣମାନେ ମଧ୍ୟ ଈଶ୍ୱରଙ୍କ କୃପାରୁ ଏଇଭଳି ଭଲରେ ଥାଆନ୍ତୁ। ରହୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ। ନମସ୍କାର।